ଦିନକୁ ଦିନ ରାଜ୍ୟରେ ମହିଳା ଏବଂ ନାରୀମାନଙ୍କ ପ୍ରତି ବାଳିକାମାନଙ୍କ ପ୍ରତି ନିର୍ଯାତନା ବୃଦ୍ଧି ଘଟୁଛି, ଦୁଷ୍କର୍ମ ସଂଖ୍ୟା ବୃଦ୍ଧି ଘଟୁଛି, ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ କାର୍ଯ୍ୟ ବୃଦ୍ଧି ଘଟୁଛି। କିନ୍ତୁ ଏହା କାହିଁକି ଘଟୁଛି? ଯେହେତୁ ରାଜ୍ୟ ସରକାର ପ୍ରଥମରୁ ସମ୍ବେଦନ ହେଲେ ନାହିଁ ଗୋଟିଏ ଦୁଇଟି ନାରୀ ହତ୍ୟାର ବା ବାଳିକା ହତ୍ୟାର ପ୍ରସଙ୍ଗରୁ, ଯୋଉଟା କି କୁନ୍ଦୁଲି ହଉ କି ବେବିନା ହଉ କି ମାଧବୀଲତା ହଉ, ସେଭଳି ଘଟଣାରେ ଯେତେବେଳେ କି ରାଜ୍ୟ ସରକାର କୋହଳ ମନୋବୃତ୍ତି ପ୍ରତିପୋଷଣ କରିବା ଆରମ୍ଭ କଲେ, ସେଇ ଦିନ ଠାରୁ ମହିଳା ଏବଂ ବାଳିକାମାନଙ୍କ ପ୍ରତି ଯୋଉ ବ୍ୟକ୍ତିମାନେ ଲୋଲୁପ ଦୃଷ୍ଟି ରଖୁଛନ୍ତି ସେଇମାନଙ୍କର ଧୀରେ ଧୀରେ ବଢିଗଲା ସାହସ, ବଢିଗଲା ଯେ ଏଭଳି କିଛି କାର୍ଯ୍ୟ କରିବା ପାଇଁ, ଯାହାକି ଆଜି ସେଇଭଳି କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହିତ କରିଛି। ଏବଂ କଟକରେ ଯେଉଁଭଳି ଘଟଣା ଘଟିଲା ଏହା ତ ଅତି ନିନ୍ଦନୀୟ ଘଟଣା, କିନ୍ତୁ ପୋଲିସ କିଛି ପୋଲିସ ଅଧିକାରୀ ଅଛନ୍ତି ଯେଉଁମାନଙ୍କର ଅପାରଗତା ଯୋଗୁଁ ସାରା ରାଜ୍ୟରେ ମଧ୍ୟ ଏଭଳି ଘଟଣା ଧୀରେ ଧୀରେ ବଢୁଛି। ଯେତେବେଳେ କି ତାର ପରିବାର ପୂର୍ବରୁ ପୋଲିସ ପାଖରେ ଫେରାଦ ହୋଇଥିଲା, ପୋଲିସ ନୀରବ ରହିଥିଲା, ସମ୍ବେଦନଶୀଳ ଭାବରେ ଘଟଣାକୁ ଗ୍ରହଣ କରିନଥିଲେ, ଏଣୁ ଅପରାଧୀମାନେ ମଧ୍ୟ ଧୀରେ ଧୀରେ ଅପରାଧ ଘଟେଇବା ପାଇଁ ସାହସ ଜୁଟେଇଥିଲେ। କି ଯଦି ଯେତେବେଳେ ଏଫଆଇଆର ହେଇଥିଲା ବା ସୂଚନା ମିଳିଥିଲା ପୋଲିସ ପାଖକୁ ବିଗତ ଦିନରେ, ପୋଲିସ ଯଦି ତାହାକୁ ଅତି ଗୁରୁତର ସହିତ ଗ୍ରହଣ କରିଥାନ୍ତେ, ତତ୍ପରତା ସହିତ ତାକୁ ଛାନଭିନ କରିଥାନ୍ତେ, ତାହେଲେ ଆଜି ଏଭଳି ଏକ ଘଟଣା ଘଟିନଥାନ୍ତା। ଗୋଟିଏ ଘରେ, ଗୋଟେ ପରିବାର ରହୁଥିବା ଘରେ, ତାହା ପୁଣି ଜନଗହଳି ଅଞ୍ଚଳରେ କଟକର, ସେ ଯଦି ଘରକୁ ନିଆଁ ଲଗେଇ ଦିଆଗଲା, ଇଞ୍ଜେକ୍ସନ ଦିଆଗଲା, ଚାରି ଚାରି ଜଣ ଲୋକ ସେଠାରେ ପ୍ରବେଶ କଲେ, ଏଭଳି କଥାକୁ କୌଣସି ପ୍ରକାର ମଧ୍ୟ ସେମାନେ ଯଦି ବାହାରକୁ ସୁରାଗ ଦେଇପାରିଲେ ନାହିଁ, ଏଟା କଣ, ଏ କଣ ଗୋଟେ ଛୋଟିଆ କଥା? ଯାହାକି ଗୋଟିଏ ବିଗତ ଦିନର ଯୋଉଟା କି ବର୍ତ୍ତମାନ ଚର୍ଚ୍ଚିତ ବି ରହିଛି, ଅଞ୍ଜନା ମିଶ୍ର ଘଟଣାରେ ବହୁ କଥା ପୋଲିସ କହୁଛନ୍ତି, କମିଶନରେଟ ପୋଲିସ ବାହାବା ନଉଛନ୍ତି, ଆମେ ଆମର ଦକ୍ଷତା ରହିଛି, ଯାହା ସିବିଆଇ କରିପାରିନଥିଲା, ଯାହା କ୍ରାଇମବ୍ରାଞ୍ଚ କରିପାରିନଥିଲା, ଆମେ କରି ଦେଖେଇଲୁ। କିନ୍ତୁ ଏସବୁ ଦାୟିତ୍ୱ କାହାର? ଏ ଦାୟିତ୍ୱ କଣ ସିବିଆଇର କି? ଏ ଦାୟିତ୍ୱ କଣ କ୍ରାଇମବ୍ରାଞ୍ଚର କି?